ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେଉଛି ଦିନ ଗୋଟାଏ ସୁଦ୍ଧା ଷାଠିଏ ପ୍ରତିଶତରୁ ଅଧିକ ମତଦାନ ହୋଇଛି ମତଦାନ ସମୟରେ ବୁଥ୍ ଭିତରେ ପଶି ସଂଘବଦ୍ଧ ଆକ୍ରମଣ ତିରିଶରୁ ଉର୍ଦ୍ଧ୍ୱ ଆହତ ପୁରୀ ନିର୍ବାଚନ ପୂର୍ବରୁ ଆଉ ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ମୃତ୍ୟୁ ସ୍ଥଗିତ ରହିଲା ନିର୍ବାଚନ ନବରଙ୍ଗପୁର ଓଡ଼ିଶା ପଞ୍ଚାୟତ ନିର୍ବାଚନରେ ପୁରୀରେ ବୁଥରୁ ବାଲାଟ୍ ବକ୍ସ ଲୁଟ୍ ମତଦାନ ବ୍ୟାହତ ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ତେଇଶଟି ସ୍ଥାନରେ ନିର୍ବାଚନ ସ୍ଥଗିତ ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସୂଚନା ଯାଜପୁରରେ ବ୍ଲକ୍ରେ ବୁଥ୍ ଟ୍ୟାମ୍ପେରିଂ ଭୋଟ୍ ବାକ୍ସ ଜବତ କଲା ପୋଲିସ୍ ନାୟବ ସରପଞ୍ଚ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି କୁବେର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ଗିରଫ କିଛି ସମୟ ପରେ କରାଯିବ କୋର୍ଟ ଚାଲାଣ ରାଜ୍ୟରେ ଆଉ ଉଣେଇଶ ଜଣଙ୍କ ମୁଣ୍ଡ ନେଲା କରୋନା ମୋଟ୍ ସଂଖ୍ୟା ଆଠ ହଜାର ନଅଶହ ବାବନକୁ ବୃଦ୍ଧି ରାଜ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି ଆସନ୍ତା ଅଠର ଓ ଉଣେଇଶ ତାରିଖରେ ରାଜ୍ୟରେ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ ଢିଙ୍କିଆ ଅଶାନ୍ତି ପାଞ୍ଚ ଜଣିଆ କମିଟି ଗଠନ କଲେ ହାଇକୋର୍ଟ ଫେବୃୟାରୀ ଉଣେଇଶରେ ଢିଙ୍କିଆ ପରିଦର୍ଶନ କରିବେ କମିଟି ବନ୍ୟଜନ୍ତୁ ଚୁରା ଚାଲାଣ ରାକେଟ୍ ମୟୂରଭଞ୍ଜର ଚିତାବାଘ ଦାନ୍ତ ନଖ ବଜ୍ରଗୁପ୍ତା କାପ୍ତି ଜବତ ଚଲାଣକାରୀ ଗିରଫ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ୍ ଡୋବଲଙ୍କ ସୁରକ୍ଷାରେ ବଡ଼ ତ୍ରୁଟି ଡୋବେଲଙ୍କ ବାସଭବନ ଭିତରକୁ ପଶିବାକୁ ଅଜଣା ଯୁବକଙ୍କ ଉଦ୍ୟମ ଉତ୍ତରପ୍ରଦେଶ ନିର୍ବାଚନରେ ସୀତାପୁରରେ ଆଜି ଜନସଭାକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଲ୍ଆଇସିରେ ପଡ଼ିରହିଛି ଏକୋଇଶ ହଜାର ପାଞ୍ଚଶହ ଅଣଚାଳିଶ କୋଟି ଟଙ୍କା ଯାହାର କେହି ଦାବିଦାର ନାହାନ୍ତି ପଞ୍ଜାବୀ ଅଭିନେତା ଦୀପା ସିନ୍ଧୁ ସଡ଼କ ଦୁର୍ଘଟଣାରେ ମୃତ ପୋଷ୍ଟମର୍ଟମ୍ ଆଜି ଶୋକ ପ୍ରକାଶ କଲେ ଚନ୍ନି ପ୍ରସିଦ୍ଧ ସିଙ୍ଗର ତଥା ମ୍ୟୁଜିକ୍ ଡାଇରେକ୍ଟର ବାପି ଲହିରିଙ୍କ ନିଧନ ପିତା ପୁତ୍ର ଜେଲ୍କୁ ଯିବେ କଠୋରୀ ପରିମଳ କରାଯାଉଛି ଶିବସେନା ନେତା ସଞ୍ଜୟ ରାଉତ ଆକ୍ରମଣ ପରେ ବିଜେପି ନେତା ଏସ୍ପି ସିଂ ବାଘେଲଙ୍କୁ ଜେଟ୍ ଶ୍ରେଣୀ ସୁରକ୍ଷା ଅଖିଳେଶ ଯାଦବଙ୍କ ସପକ୍ଷରେ ଲଢ଼ୁଛନ୍ତି ନିର୍ବାଚନ ମାସକୁ କିଲେ ଗୁଆ ଘିଅ ଆଉ ମାଗଣା ରାସନ କ୍ଷମତାକୁ ଆସିଲେ ପାଞ୍ଚ ବର୍ଷ ପାଇଁ ମିଳିବ ଏହିସବୁ ସୁବିଧା ଅଖିଳେଶ ଯାଦବଙ୍କ ବଡ଼ ଘୋଷଣା ପଞ୍ଜାବ ସିଏମ୍ କିମ୍ବା ଖାଲିସ୍ତାନ ପିଏମ୍ ହେବାକୁ ଚାହୁଁଛନ୍ତି କେଜରିଓ୍ୱାଲ କୁମାର ବିଶ୍ୱାସଙ୍କର ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଅମିତାଭଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୁଲିସ୍ ଅଧିକାରୀ ସସ୍ପେଣ୍ଡ ନିୟମରେ ଉଲ୍ଲଙ୍ଘନ କରିଥିଲେ ଗୁଗୁଲ୍ରେ ତ୍ରୁଟି ଖୋଜୁଥିଲେ ଇନ୍ଦୋରର ଏହି ଯୁବକ ପଞ୍ଚଷଠି କୋଟି ଟଙ୍କା ଦେଲା ଗୁଗୁଲ୍ ଭାରତରେ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କ ମଧ୍ୟରେ ସ୍ଥାୟୀ ଘରୋଇ କାମରେ ଚାହିଦା ଅଧିକ ରିପୋର୍ଟ ଡବ୍ଲ୍ୟୁଏଚ୍ୟୁ ଲଞ୍ଚ କଲା କୁଇଟି ଟବାଖୁ ଆପ୍ ଛାଡ଼ିଯିବ ତବାଖୁ ଅଭ୍ୟାସ ପାକିସ୍ତାନକୁ କାଙ୍ଗାଳ କରିସାରିଲେଣି ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ପେଟ୍ରୋଲ୍ ଲିଟର ଶହେ ଷାଠିଏ ପାର୍ ଡରାଉଛି ଦର ବୃଦ୍ଧି ୟୁକ୍ରେନ୍ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିପାରନ୍ତି ପୁତିନ୍ ରଷିଆକୁ ଶେଷ ଚେତାବନୀ ଦେଲେ ବାଇଡେନ୍ नुवा अधिनायक कला कलकत्ता नाइट राइडर्स श्रेयास आयर धरिले केकेआर र मङ